ଆମେ ଏଇ ବର୍ଷା ପାଗର ମଜା ନେବା ପାଇଁ ବାହାରି ପଡ଼ିଥିଲୁ ବାଲଡିହା ଡ୍ୟାମକୁ ବୁଲିବା ପାଇଁ। ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ଆଜି ଥିଲା ମୋର ବାର୍ଥଡେ। ଆଉ ସିଏ କହିଥିଲେ ପରା ମତେ ବୁଲେଇ ନେବେ ବୋଲି ବାଲଡିହା ଡ୍ୟାମ। ଯେଉଁମାନେ ମୟୂରଭଞ୍ଜରୁ ଦେଖୁଥିବେ କିମ୍ବା ବାଲେଶ୍ୱରରୁ, ଆପଣମାନେ ତ ଜାଣିଥିବେ, ଆମ ମୟୂରଭଞ୍ଜର ନେଚର ବିୟୁଟିର ଗୋଟେ ଅନ୍ୟତମ ଜାଗା ହଉଛି ବାଲଡିହା ଡ୍ୟାମ। ଆଉ ସେଥିପାଇଁ ମୁଁ ଭାବିଥିଲି ବୁଲିବା ପାଇଁ ଟିକେ ଯିବି ଆଉ ମୋର କିଛି ଭିଡିଓ ବି ସୁଟ୍ ହେଇଯିବ। ତ ଗଲାବେଳେ ଏଇଟା ପଡିଥିଲା ଅସ୍ତିଆ ପୁଲ, ଯୋଉଟା କି ମୋ ମାମୁଁ ଘର ଗଲାବେଳେ ଡେଲି ଦେଖି ଦେଖିକି ମୁଁ ଯାଉଥାଏ। ତାପରେ ଆମେ ପହଞ୍ଚିଥିଲୁ ଅସ୍ତିଆ ପାଖରେ ଥିବା ରାମ ମନ୍ଦିର ପାଖକୁ, ଯୋଉଠି ଟିକେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ସାରିକି ଆମେ କିଛି ଫଟୋ ବି ନେଇଥିଲୁ। ଏଇ ମନ୍ଦିରକୁ କିଏ କିଏ ଯାଇଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଅସ୍ତିଆ ପୁଲ ପାର ହେଲା ପରେ ହିଁ ଏଇ ମନ୍ଦିରଟି ପଡିଥାଏ। ଏଇ ଗାଁର ନାଁ କଣ ଆକ୍ଚୁଆଲିରେ ମୋର ମନେ ପଡୁନି, କିନ୍ତୁ ମନ୍ଦିରଟିର କାରୁକାର୍ଯ୍ୟ ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ ଦେଖିବା। ତାପରେ ନେକ୍ସଟ ଆମେ ଚାଲିଲୁ ବାହାରିକି ବାଲିଆ ଯିବା ରାସ୍ତାରେ। ଏଇଠି ଥିଲା ତାଙ୍କର ବୋଧେ ହାଟ। ରାସ୍ତା ବହୁତ ଜାମ୍ ଥିଲା। ବର୍ଷା ପାଗ ମୋର ପ୍ଲାନିଂଟାକୁ ଫିକା ପକେଇଦବ ଭାବିଥିଲା, କିନ୍ତୁ ନା, ମନରେ ମୁଁ ଇଚ୍ଛା ରଖିଛି ମାନେ ମୁଁ ନିଶ୍ଚୟ ଯିବି ମାନେ ଯିବି। ଆଉ ସେଇ ଦେଖିକି ଭଗବାନ ବି କହିଲେ, ନା ନା, ବର୍ଷା ଛାଡ଼ିଯାଉ। ଆଉ ବର୍ଷା ମଧ୍ୟ ଛାଡ଼ି ଯାଇଥିଲା। ଏପଟେ ବିଲ କାମ ସବୁ ଆରମ୍ଭ ହେଇଯାଇଥିଲା। ଦେଖିଗଲା ବେଳକୁ ବହୁତ ସୁନ୍ଦର ଲାଗୁଥିଲା, ପାହାଡ଼ ଆଉ ପାହାଡ଼ ତଳେ ବିଲ। ତ ଫାଇନାଲି ଆମେ ଡ୍ୟାମ୍ ପହଞ୍ଚି ଯାଇଥିଲୁ। ଆପଣମାନେ ଦୂରରୁ ଦେଖିପାରୁଥିବେ। ଯେହେତୁ ଆମେ ଆସି ପହଞ୍ଚି ସାରିଥିଲୁ ବାଲିଆ ଡ୍ୟାମରେ, ତେଣୁ ଗୁନୁ ବହୁତ ଥିଲା ଏକ୍ସାଇଟେଡ ଆଉ ବହୁତ ଖୁସି, କାରଣ ସିଏ ଟିକେ ଛୋଟ ଥିଲା ଆମେ ଆସିଥିଲୁ। ଆଉ ଏବେ ପାଣିଟା ଏତେ ସୁନ୍ଦର ଦେଖାଯାଉଛି ଯେ ମାନେ ଅବର୍ଣ୍ଣନୀୟ ଯାହାକୁ କୁହାଯାଏ। ସେଥିପାଇଁ ଗୁନୁ ପୁରା ଖୁସି ଥିଲା। ସିଏ ମତେ ଦେଖେଇ ଦଉଛି କେତେ ଖୁସି ଅଛି। 1, 2, 3, 4, 5 କରିକି ଦେଖେଇ ଦଉଛି। ଆମେ ବୁଲାବୁଲି କଲା ବେଳକୁ ପୁରାପୁରି ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ବେଶୀ ଭିଡ଼ିଓର ସଟ୍ ନେଇ ହେଲାନି। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ତ ଫାଇନାଲି ଆମେ ଅର୍ଡର କରିଥିଲୁ ଚିକେନ ବିରିୟାନୀ। ତ ସମସ୍ତେ ଗୋଟେ ହିଁ ଆଇଟମ୍ ନେଇଥିଲୁ, ଚିକେନ ବିରିୟାନୀ, କାରଣ ଘରକୁ ଯିବା ପାଇଁ ବି ଲେଟ୍ ହେଇଯାଇଥିଲା। ଆଉ ଏତିକି ଥିଲା ଆମ ବୁଲାବୁଲିର ଭିଡ଼ିଓ। ଆପଣମାନଙ୍କୁ ଆମ ଡ୍ୟାମ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ବି କମେଣ୍ଟ କରି ଜଣାଇବେ। Thank you.